ଷ୍ଟ୍ରଙ୍ଗ ରୁମ୍ରେ କହିବାକୁ ଗଲେ ଯେତେବେଳେ ଜଣେକୁ ଲୋକକୁ ବି ଦେଖୁଛନ୍ତି ଯେଉଁମାନେ ରହିଛନ୍ତି ବାହାରେ ବିରୋଧୀ ସେମାନେ ପ୍ରଶ୍ନ କରୁଛନ୍ତି, ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କୁ ପ୍ରଶ୍ନ କରୁଛନ୍ତି ଅଧିକାରୀ ଜଣକ କିଏ ଏବଂ କ'ଣ ପାଇଁ ଯାଉଛନ୍ତି। ଆମ ସହିତ ଆଉ କିଛି ଜଣ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, କ'ଣ ତ୍ରୁଟି ବିଚ୍ୟୁତି ଦେଖୁଛନ୍ତି ଯେଉଁଟାକି LCD-ରେ ବାରମ୍ବାର ଆପଣମାନେ ଅଭିଯୋଗ କରୁଛନ୍ତି? ଏଠି ଯେଉଁ ଆପଣ ଦେଖିଲେ ଏବେ କ୍ୟାମେରାରେ ଯେ ଯେଉଁ ଷ୍ଟ୍ରଙ୍ଗ ରୁମ୍ର ଇଏ, ସେ ଖାଲି ନାଁକୁ ମାତ୍ର ପୋଲିସ କିଛି ଠିଆ ହୋଇଛନ୍ତି, କିନ୍ତୁ ଏଠି ଅବାଧରେ ଲୋକ ତା ଭିତରକୁ ଯାଉଛନ୍ତି ଆସୁଛନ୍ତି, ଯାହାଙ୍କର କୌଣସି ଠିକଣା ଇଏ ନାହିଁ, ତାଙ୍କର କୌଣସି ଆପ୍ରୋପ୍ରିଏଟ୍ ଲୋକ ନୁହଁନ୍ତି, ସେମାନେ ସେଠିକି ଯାଉଛନ୍ତି। ଇଲେକ୍ଟ୍ରାଲ ଅଫିସର ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଅଭିଯୋଗ କଲୁଣୁ ଯେ କାହିଁକି LCD ବାରମ୍ବାର ବନ୍ଦ ହେଉଛି, ଷ୍ଟ୍ରଙ୍ଗ ରୁମ୍ରେ ଲୋକ କାହିଁକି ପଶୁଛନ୍ତି ଯାଉଛନ୍ତି, ଯାହାର ବି ଭିଡ଼ିଓ ଫୁଟେଜ୍ ଆମ ପାଖରେ ଅଛି। BMC-ର କୌଣସି ଇଲେକ୍ଟ୍ରାଲ ଅଫିସର ବା ଇଏର ADM କେହି ଦେଖା ଦେଉନାହାନ୍ତି, ଆମର କମ୍ପ୍ଲେନ୍ ବି କେହି ରିସିଭ୍ କରୁନାହାନ୍ତି। ଆଉ ଆମେ ଚାହୁଁଛୁ ଯେ ଆ ଉପରେ ନିଶ୍ଚିତ ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉ, କିଏ କିଏ ଲୋକ ଯାଉଛନ୍ତି କିଏ ଆସୁଛନ୍ତି ତାଙ୍କୁ ଆମେ ଡିଟେକ୍ଟ କରାଉ। ଆମେ ନିଶ୍ଚିତ ଭାବରେ ଏଠି ଜଗିକି ରଖିବୁ ରହିବୁ, କାହିଁକି ଶାସକ ଦଳର ଲୋକମାନେ ଅନବରତ ଲାଗିଛନ୍ତି ଯେ ଏଠି କୌଣସି ପ୍ରକାର ମାନିପୁଲେଟ୍ କରି ଆମେ ଆମ ପ୍ରାର୍ଥୀଙ୍କୁ ଜିତେଇବୁ, କାହିଁକି ନା ସେମାନଙ୍କର ଗତିବିଧି ପୁରା ସନ୍ଦେହଜନକ। ଆମେ ଦୃଢ଼ ଆକୁ ଇଏ କରୁଛୁ ଯେ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ଇଲେକ୍ଟ୍ରାଲ ଅଫିସର ଏପର୍ଯ୍ୟନ୍ତ ଆସୁନାହାନ୍ତି, ଆମେ ଅଭିଯୋଗ କରିବି ସାରିଲୁଣୁ, ତାପରେ ଜଣେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଆଜ୍ଞା କ'ଣ କହିବେ, କିଛି ସମୟ ପୂର୍ବରୁ ଆପଣ ଅଭିଯୋଗ କରିଥିଲେ ପାଖାପାଖି 4 ମିନିଟ୍ ଧରି CCTV ଯେଉଁ LCD ରହିଛି ସେଗୁଡ଼ିକ ବନ୍ଦ ହୋଇଯାଇଥିଲା ଏବଂ ବାରମ୍ବାର ଫ୍ଲକ୍ଚୁଏଟ୍ ମଧ୍ୟ ହେଉଥିଲା, ବାରମ୍ବାର ପ୍ରଚୁର ହେଉଥିଲା। ବର୍ତ୍ତମାନ ଆମର ବର୍ତ୍ତମାନ ଏବେ CCTV ପୁଣି ବି ପ୍ରୋବ୍ଲେମ୍ ରହିଛି। ବର୍ତ୍ତମାନ ଆମର CCTV ମେନ୍ କଥା ହେଇଗଲା, ଯେତେବେଳେ CCTV ଓପନ୍ ହେଉଛି ସେଥିରେ ଡେଟ୍ ମେନ୍ସନ୍ ହୁଏ, ଟାଇମିଂ ମେନ୍ସନ୍ ହୁଏ। ବର୍ତ୍ତମାନ ଡେଟ୍ ମେନ୍ସନ୍ ହେଇଛି 1/9/1970 ହେଲା କି, ତାପରେ ଯେହେତୁ ଆମର 7ଟା ଷ୍ଟ୍ରଙ୍ଗ ରୁମ୍ ଅଛି, 7ଟା ଷ୍ଟ୍ରଙ୍ଗ ରୁମ୍ ଅଛି, 7ଟା ଷ୍ଟ୍ରଙ୍ଗ ରୁମ୍ରେ ଗୋଟେ ଗୋଟେ ଡିସପ୍ଲେରେ ଆମର 7ଟା ଷ୍ଟ୍ରଙ୍ଗ ରୁମ୍ରେ 103, 110, 106, 103 ଏମିତି ଅଛି, କିନ୍ତୁ ବର୍ତ୍ତମାନ ଡିସପ୍ଲେରେ ଶୋ କରୁଛି 106ର 2ଟା ରୁମ୍ ଶୋ କରୁଛି। ବର୍ତ୍ତମାନ ଆପଣ ବି ଚାହିଁକି ଡିସପ୍ଲେରେ ଆପଣ ଦେଖିପାରିବେ 106ର 2ଟା ରୁମ୍ ଶୋ କରୁଛି, ଆଉ ଗୋଟେ ରୁମ୍ ନମ୍ବର ଯେଉଁଟା ଡିସପ୍ଲେ କରାହେଉଛି ତାର ରୁମ୍ ନମ୍ବର ହିଁ ଲେଖା ହେଇନାହିଁ। ଆପଣ ଏତେ ସମୟ ଧରିକି ଦେଖିଲେଣି, କିଛି ସେମିତି ଗତିବିଧି ଦେଖୁଛନ୍ତି କି ଯେଉଁଟାକି ଆପଣଙ୍କୁ ସନ୍ଦେହ ଘେରକୁ ନେଉଛି? ଶୁଣନ୍ତୁ, 106ରେ ଆମକୁ ଗତିବିଧି ଆମକୁ ସନ୍ଦେହଜନକ ହେଉଛି, କିନ୍ତୁ ଆମେ ତାର କିଛି ଉତ୍ତର ହିଁ ପାଇପାରୁନାହୁଁ, ସମସ୍ତଙ୍କୁ ପଚାରି ସାରିଲେଣି, ଲୋକ ହିଁ ପଶିଥିଲେ, ଆପଣ ବି ନିଜେ ଦେଖୁଛନ୍ତି, ଆପଣଙ୍କର ଷ୍ଟ୍ରଙ୍ଗ ରୁମ୍ ଆସିକି ସାର୍ ତାଲା ମାରି ଯିବା ପରେ ବି ଭିତରୁ ଷ୍ଟାଫ୍ ବାହାରୁଛନ୍ତି, ସେମାନେ କହୁଛନ୍ତି ଯେ କ'ଣ ଗୋଟେ ଟ୍ରେନିଂ ଚାଲିଛି ବୋଲିକି ତା ଭିତରେ, ଯେହେତୁ ତା ଭିତରେ ଆମର ଏବେ ମେସିନ୍ ଅଛି, କିଛି ଷ୍ଟ୍ରଙ୍ଗ ରୁମ୍ରେ ଡିସପ୍ଲେ କିଆତା ଆପଣ ଡାଇରେକ୍ଟ ନିଜେ ଯାଇକି ଅସନ୍ତୋଷ ଦେଖିବାକୁ ମିଳୁଛି ଏଜେଣ୍ଟମାନଙ୍କ ଭିତରେ କି ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି BJP କଲେଜରେ, ଏକ ତ CCTV କାମ ଦେଉନି, ଦ୍ୱିତୀୟରେ LCD-ରେ ମଧ୍ୟ ବାରମ୍ବାର ଫ୍ଲକ୍ଚୁଏସନ୍ ଦେଖିବାକୁ ମିଳୁଛି, ତା ସହିତ ଯଦି ଏବେ ଦେଖିବା ବାରମ୍ବାର ଷ୍ଟ୍ରଙ୍ଗ ରୁମ୍କୁ ଯିବା ଆସିବା ଲାଗିଥିବାରୁ ଏହାକୁ ନେଇ ବେଶ ଅସନ୍ତୋଷ ପ୍ରକାଶ ପାଇଛି। ଧନ୍ୟବାଦ ସନ୍ତୋଷ, ରେଟଲାମ ପ୍ରତିନିଧି ସୁଶାନ୍ତ ଦେନା।